ଘରୁ ରସୁଣ ଉଭାନ୍ ଦର ଶୁଣି ହାତ ମାରିବାକୁ ଡର। ଅମଳ ସମୟରେ କେଜି 500 ରୋଷେଇରେ ସ୍ୱାଦ ବଢ଼ାଉଥିବା ରସୁଣ ଦର ଏବେ ଆକାଶ ଛୁଆ। ଭୁବନେଶ୍ୱର 1 ନମ୍ବର ହାଟରେ ରସୁଣ ଦର ଶୁଣି ଚିହିଁକି ଉଠୁଛନ୍ତି ଗ୍ରାହକ। ସପ୍ତାହେ ତଳେ କେଜି 300ରେ ବିକ୍ରି ହେଉଥିବା ରସୁଣ ଏବେ 500 ଟଙ୍କା। ବ୍ୟବସାୟୀଙ୍କ ମତରେ ଗତ 25 ବର୍ଷ ଭିତରେ ଦର କେବେ ଏତେ ହୋଇନଥିଲା। ମୋର 28 ବର୍ଷ ହେଲା, ମୁଁ ଛୋଟବେଳୁ ବ୍ୟବସାୟ କରୁଛି, ଆଉ ରସୁଣ ରେଟ୍ ଏମିତିଆ କେତେବେଳେ ହେବାଟା ଆମେ ଜାଣିନଥିଲୁ। ତାପରେ ଯେତେବେଳେ ବଢ଼େ 2 ଟଙ୍କା 3 ଟଙ୍କା 5 ଟଙ୍କା ଭିତରେ ଏମିତି ବଢ଼େ, କିନ୍ତୁ ଏକାଥରେ 10 ଟଙ୍କା 15 ଟଙ୍କା ବଢ଼ିବାଟା ଆମେ ବି ଜାଣିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖିବାକୁ ମିଳିଲା। ଆମେ ଭାବୁଛୁ କ'ଣ, ଯେଉଁ ମାଲ୍ ଏ ବର୍ଷ ସଟକୁଟିଆ ଟିକେ ଅଛି ଆଉ, କାହିଁକିନା ଯେମିତି ଆମର ଆଇଣିଆ ମଣ୍ଡିରେ ପୁରା ମାଲ୍ ଭର୍ତ୍ତି ହେଇକି ଥାଏ, ଏ ବର୍ଷ କିଛି ନାହିଁ। ଆପଣ ଯଦି ଆଇଣିଆ ମଣ୍ଡିକି ଯିବେ ଦେଖିବେ ରସୁଣ ନାହିଁ କାହାର। ତାପରେ ଏଇ ମଝିରେ ପୁରା ଖାଲି ହେଇଥିଲା, ଏବେ ଜଷ୍ଟ ମାନେ କାଲିଠୁ ଆରମ୍ଭ ହୋଇଛି ସବୁ ନୂଆ ଆସିଲା ପରେ ପୁଣି 2-4 ଦିନ ପରେ ମହାଜନ ମାନେ କହୁଛନ୍ତି ଏଇଟା କମିବ ଆଉ କ'ଣ। ପୂର୍ବରୁ ପିଆଜ କନ୍ଦାଉଥିବା ବେଳେ ଏବେ ରସୁଣ ଦର କନ୍ଦାଉଛି। ଏବେ ରୋଷେଇ ଘରେ ଅଦା ଅଛି, ପିଆଜ ସହ ଅନ୍ୟ ପରିବା ବି ରହିଛି, ହେଲେ ରସୁଣ ଗାଏବ। ରସୁଣର ଏ ଦର ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ଏବେ ଏବେ ବାହାଘର ସିଜିନ୍ ଚାଲୁଥିବା ବେଳେ ରସୁଣ ଦର ଖାଉଟିଙ୍କ ମୁଣ୍ଡ ବିନ୍ଧା ସାରିଛି। ଯଦି ଗୋଟେ କେଜି କି 500-600 ଟଙ୍କା ହବ ରସୁଣ, ତେଣୁକରି ବାହାର ଭୋଜିରେ ରସୁଣ ନ ପକେଇଲେ କିଛି ଲାଭ ବି ନାହିଁ, ଆଉ ରସୁଣର ଏତେ ରେଟ୍କୁ ଲୋକମାନେ ଦେଇପାରିବେନି। ସବୁ ଜାଗାରେ ମଧ୍ୟ କଷ୍ଟ ଫ୍ୟାକ୍ଟର ବି ବଢ଼ିଯିବ, ତେଣୁ ରସୁଣ ହଠାତ୍ କିନି ସବୁ ପରିବା ବଢ଼ୁଥିଲା, ସବୁବେଳେ ବି ବଢ଼ି ବଢ଼ି ଚାଲେ, କିନ୍ତୁ ହଠାତ୍ କିନି ରସୁଣର ମୂଲ୍ୟ 500-600 ହେବା ଏଇଟା ଆମେ କେବେ ଶୁଣିନଥିଲୁ। ପିଆଜର ଦୁଃଖ ଏବେ ବି ଯାଇନି, ବହୁତ ରିସେଣ୍ଟଲି ପିଆଜ ରେଟ୍ ବି ବଢ଼ି ବଢ଼ିଥିଲା, ଲୋକମାନେ ପିଆଜ ଦାଉରୁ ମଧ୍ୟ ରକ୍ଷା ପାଇଲେ, ସେଇଟା ରକ୍ଷା ପାଇଲା ବେଳକୁ ପୁଣି ରସୁଣ ହେଉଛି। ମଝିରେ ପିଆଜ ଦର ବଢ଼ିଲା, ଏବେ ରସୁଣ ଦର ବଢ଼ୁଛି, ମଝିରେ ତେଲ ଦର ବଢ଼ୁଛି। ଆମେ ସାଧାରଣ ବର୍ଗ, ଆମେ ସାଧାରଣ ମଣିଷ, ଆମେ ହେଉଛି ମଧ୍ୟବିତ୍ତ ପରିବାରରୁ ଆସିଛୁ, ଆମେ ଯଦି ଏତେ ଦାମ ଦେଇକି ରସୁଣ କିଣିବୁ ଆମେ କେମିତି ବଞ୍ଚିବୁ, କ'ଣ ଖାଇବୁ ଆମେ? ରସୁଣ ସବୁ ଜିନିଷରେ ଦରକାର। ଏବେ ପୁଣି ବାହାଘର ସିଜିନ୍, ବାହାଘର ସିଜିନ୍ ତ ରସୁଣଟା ନିହାତି ଦରକାର, ଆମିଷ କଲେ ଦରକାର, ସାଧା କଲେ ବି ରସୁଣ ଦରକାର। ବର୍ତ୍ତମାନ ଯେଉଁ ଥଣ୍ଡା କାଶ ଗୋଟେ ହେଇଛି, ପ୍ରତ୍ୟେକ ଦିନ ରସୁଣ ଖାଇବାକୁ ବି ଦରକାର। ଆମେ କେତେ ରସୁଣ କିଣିବୁ, କେତେ ଟଙ୍କା ଦେଇ କିଣିପାରିବୁ? ଗୋଟେ ଲୋକ ପାଖରେ କେତେ ଇନକମ୍ ହେଉଛି, ଆମେ ରସୁଣ ଏତେ ଟଙ୍କା ଦେଇ କିଣିବୁ? ବ୍ୟବସାୟୀ କହିଛନ୍ତି ବଜାରରେ ରସୁଣର ଆବଶ୍ୟକତା ପୂରଣ କରିବାକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବାରୁ ଦର ବଢ଼ିଯାଇଛି। ତେବେ କେବେ ଦରରେ ବ୍ରେକ୍ ଲାଗୁଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରବି ନାରାୟଣଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।